ଆଜି ଆମେ କାନ ସମସ୍ୟା, ଶୁଣିବା ସମସ୍ୟା ଆଉ ତାର ସମାଧାନ ଉପରେ ଚର୍ଚ୍ଚା କରିବା। କାନଟି ଆପଣଙ୍କର ତିନି ଭାଗରେ ବିଭକ୍ତ: ବାହ୍ୟକର୍ଣ୍ଣ, ମଧ୍ୟକର୍ଣ୍ଣ ଏବଂ ଅନ୍ତଃକର୍ଣ୍ଣ। ବାହ୍ୟକର୍ଣ୍ଣ କିମ୍ବା ମଧ୍ୟକର୍ଣ୍ଣରେ ଯଦି କିଛି ଅସୁବିଧା ଥାଏ, ତାହା ମେଡ଼ିସିନ, ସର୍ଜରୀ ଦ୍ୱାରା ଠିକ୍ ହୋଇପାରେ। କିନ୍ତୁ ଯଦି ଆପଣଙ୍କର ଅନ୍ତଃକର୍ଣ୍ଣ, ଯେଉଁଥିରେ କି ଆପଣଙ୍କର କକ୍ଲିଆ ବୋଲି ଗୋଟିଏ ଷ୍ଟ୍ରକ୍ଚର ଅଛି, ଯାହାକି ଗେଣ୍ଡାଳିଆ ଷ୍ଟ୍ରକ୍ଚର, ସେଥିରେ କିଛି ହେୟାର ସେଲ୍ ଅଛି, ଚୁଟି ଭଳି କିଛି କୋଷ ଗୁଡ଼ିକ ଅଛି, ସେଥିରେ ଯଦି ପରମାନେଣ୍ଟ ଡ୍ୟାମେଜ୍ ହେଲା, ତାହାକୁ କୁହାଯାଏ ସେନ୍ସୋରି ନ୍ୟୁରାଲ ହିୟରିଂ ଲସ୍। ଯଦି ସେନ୍ସୋରି ନ୍ୟୁରାଲ ହିୟରିଂ ଲସ୍ ହେଇଛି, ତେବେ ତାର କୌଣସି ସମାଧାନ ନଥାଏ। ସେଥିରେ କାନ ମେସିନ୍ ହିଁ ଲଗେଇବାକୁ ପଡ଼େ। ତ କାନ ମେସିନ୍କୁ ନେଇକି ଆମ ମନରେ ବହୁତ ଦ୍ୱନ୍ଦ୍ୱ ଥାଇପାରେ ଯେ ଏତେ ଏତେ ପଇସା କାହିଁକି, କ'ଣ ପାଇଁ କମ୍ ପଇସା ବାଲା ମେସିନ୍ଟି କାମ କରୁନାହିଁ, ହୁଏତ ଡାକ୍ତର ଭୁଲ କହୁଛନ୍ତି, କିଛି ଏମିତି ମନରେ ଦ୍ୱନ୍ଦ୍ୱ ଥାଇପାରେ। ତ ସେଇ ବିଷୟରେ ଆଜି ଚର୍ଚ୍ଚା କରିବା। ମୁଁ କିଛି କାନ ମେସିନ୍ ରଖିଛି, ତାକୁ ଆମେ ବିଶ୍ଳେଷଣ କରିବା ଯେ ତା ଭିତରେ ଏକ୍ଜାକ୍ଟଲି କ'ଣ ଅଛି, କ'ଣ ପାଇଁ ଏତେ ଏତେ ପଇସା। ଆଚ୍ଛା, ବିଭିନ୍ନ ପ୍ରକାର କାନର ମେସିନ୍ ଅଛି। ଯେମିତି ଏଇଟା ଗୋଟେ ହେଲା କୋସେଲଜି କମ୍ପାନୀ, ଏହା ଡେନମାର୍କର କମ୍ପାନୀ। ତାପରେ ଷ୍ଟାର୍କି, ଷ୍ଟାର୍କି ହେଉଛି ଆପଣଙ୍କର USA American company, Starkey hearing aids. Next ଆପଣଙ୍କର ଫୋନାକ୍, ଫୋନାକ୍ ହେଉଛି ସୁଇସ୍ ବା ସୁଇଜରଲ୍ୟାଣ୍ଡର ହିୟରିଂ ଏଡ୍ କମ୍ପାନୀ। ଆଇଷ୍ଟକ୍ ବୋଲି ଗୋଟିଏ କମ୍ପାନୀ ଅଛି, ତାହା ହେଉଛି ରଷିଆର କମ୍ପାନୀ। ନେକ୍ସଟ ଆପଣଙ୍କର ୟୁନିଟ୍ରନ୍, ୟୁନିଟ୍ରନ୍ ଆଉ ଫୋନାକ୍ ଦୁଇ ଜଣଙ୍କର ମାଲିକ ଜଣେ, କିନ୍ତୁ ସେ ଅଲଗା ଅଲଗା ବ୍ରାଣ୍ଡରେ ସେମାନେ ଜିନିଷଟିକୁ ବିକୁଛନ୍ତି, ଯେଉଁଟାକି ଆପଣଙ୍କର ଫୋନାକ୍ ଆଉ ୟୁନିଟ୍ରନ୍ ଦୁଇଟା ଯାକ ମିଶିକି ସୋନୋଭା ଗ୍ରୁପ୍ ଅଫ୍ ହିୟରିଂ ଏଡ୍ସ ତାଙ୍କର ସେଇ ଭିତରେ ରହିଛି। ସବୁଠୁ ପପୁଲାର ଆପଣ ଦେଖିବେ ଯଦି, ବହୁତ ସମୟରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ବି ଦେଖିଥିବେ, ସିଗ୍ନିଆ କମ୍ପାନୀ। ପୂର୍ବରୁ ଯେଉଁଟା ସିମେନ୍ସ କମ୍ପାନୀ ଥିଲା, ସେଇଟା ଏବେ ସିଗ୍ନିଆ କମ୍ପାନୀ ହେଇଯାଇଛି। ତେଣୁ ୟାର ମଧ୍ୟ ହିୟରିଂ ଏଡ୍ ଆସେ। ତେବେ ଆମେ ବିଭିନ୍ନ ପ୍ରକାର ମଡ଼େଲ ଦେଖିବା, ତ ସେଥିରେ ସିଏ କେମିତି କାମ କରେ, କେମିତି ଗୋଟିଏ କାନ ମେସିନ୍ ଅଲଗାଠୁ ଭିନ୍ନ, ତା ଉପରେ ଚର୍ଚ୍ଚା କରିବା। ଆଚ୍ଛା, ଯେତେବେଳେ ଆପଣଙ୍କର ଜଣାପଡ଼ିଲା ଯେ କାନରେ ଥିବା ଅନ୍ତଃକର୍ଣ୍ଣ ସେଇଥିରେ ଅସୁବିଧା ଅଛି ଏବଂ ଆପଣଙ୍କୁ କାନ ମେସିନ୍ ଲଗେଇବାକୁ ପଡ଼ିବ, କେମିତି ଜଣାପଡ଼ିବ? କାନର ଗୋଟେ ପରୀକ୍ଷା ହୁଏ ଯେଉଁଟାକୁ ପିଓର ଟୋନ୍ ଅଡ଼ିଓମେଟ୍ରି କୁହାଯାଏ। ପିଓର ଟୋନ୍ ଅଡ଼ିଓମେଟ୍ରି ଟେଷ୍ଟ ଆପଣ କଲା ପରେ ସେଥିରୁ ଜଣାପଡ଼େ କେତିକି ଶୁଣିବା ଅସୁବିଧା ଅଛି ଆଉ କେଉଁ ଜାଗାରେ ଅସୁବିଧା ଅଛି। ଯଦି ଆପଣଙ୍କର ଜଣାପଡ଼ିଲା ଯେ ଶୁଣିବା ଅସୁବିଧା ଏତିକି ପରସେଣ୍ଟ ଅସୁବିଧା ଅଛି ଏବଂ ଅନ୍ତଃକର୍ଣ୍ଣରେ ଅସୁବିଧା ଅଛି, ତେବେ ଆପଣ ଜାଣିବେ ଯେ କାନ ମେସିନ୍ ଲଗେଇବାକୁ ପଡ଼ିବ। କାନ ମେସିନ୍ ବିଭିନ୍ନ ପ୍ରକାର ଥାଏ, ଯେମିତିକି କାନ ପଛରେ ଲଗେଇବା ପାଇଁ behind the ear hearing aid, ୟା ସାମ୍ନାରୁ ଗୋଟେ ଟ୍ୟୁବ୍ ଲଗେଇ ଆମେ ଏମିତି ତାକୁ ରଖିପାରିବା। ତ ଏଇଟା ହେଉଛି behind the ear hearing aid, ୟା ସାମ୍ନାରେ ଗୋଟେ ଟ୍ୟୁବ୍ ଲାଗିବ, ତ ଏଇଟା behind the ear hearing aid. ଅନ୍ୟ ଏକ ପ୍ରକାରର ହିୟରିଂ ଏଡ୍, ଏଟାକୁ କୁହାଯାଏ receiver in the canal hearing aid. Receiver in the canal means ଏଇ ସାମ୍ନାରେ ରିସିଭର ଅଛି। ପୂର୍ବଟି ଯେଉଁଟା ମୁଁ ଦେଖେଇଥିଲି, ୟା ଭିତରେ ମାଇକ୍ରୋଫୋନ୍, ଆମ୍ପ୍ଲିଫାୟର, ରିସିଭର ସବୁଗୁଡ଼ିକ ୟା ଭିତରେ ଅଛି। ଏଇଠୁ ଟ୍ୟୁବ୍ ଗୋଟେ ଲାଗିବ, ସିଏ ଭିତରକୁ ନେବ। କିନ୍ତୁ ଏଥିରେ କ'ଣ ଅଛି? ମାଇକ୍ରୋଫୋନ୍, ଆମ୍ପ୍ଲିଫାୟର ୟା ଭିତରେ ଅଛି, ରିସିଭରଟି ଆପଣଙ୍କର ସାମ୍ନାରେ ଅଛି, ଯାହାକି କାନ ଭିତରକୁ ଯାଏ। ତ ଏମିତି କରି ଆପଣ ଲଗେଇ ପାରିବେ ତାକୁ। ତ ଏଗୁଡ଼ା ସବୁ ଆପଣଙ୍କର ବ୍ୟାଟେରୀ ଚାଳିତ। ୟା ଭିତରେ ଏମିତି ବ୍ୟାଟେରୀ ଲାଗେ, ଏମିତିଆ ବ୍ୟାଟେରୀ ଏଇଥିରୁ ଗୋଟିଏ ଗୋଟିଏ ଲାଗେ। ତାହା 15ରୁ 20 ଦିନ, କୌଣସି ବଡ଼ ସାଇଜ୍ର ଯଦି ମେସିନ୍ ଅଛି ସେଥିରେ 6 7 5 ବ୍ୟାଟେରୀ ଲାଗିଲେ ତାହା 1 ମାସ ବି ଯାଇପାରେ। ତ ଏଇ ଭିତରେ ବ୍ୟାଟେରୀ ଲଗେଇ ଆପଣ ୟୁଜ୍ କରିପାରିବେ। ଏଟା ଗଲା ଆର୍ I C hearing aid, ଏଇଟା ହେଉଛି ବି ଟି ଇ, ବିହାଇଣ୍ଡ the year, କାନ ପଛପଟେ ଲାଗୁଥିବା। ଇଏ ବି କାନ ପଛପଟେ ଲାଗେ, କିନ୍ତୁ ତାର ରିସିଭର କେନାଲ ଭିତରକୁ ଯିବା ପାଇଁ ତାକୁ କୁହାଯାଏ ରିସିଭର ଇନ୍ the canal ବା ଆର୍ I C hearing aid. ତ ଏସବୁ ହେଲା ବ୍ୟାଟେରୀ ଚାଳିତ। ତେଣୁ ଓଭିୟସଲି ଏସବୁର ଦାମ ଅପେକ୍ଷାକୃତ କମ୍। ଅପେକ୍ଷାକୃତ କମ୍ ମାନେ 500 ହଜାରେ ନୁହଁ, କାହିଁକିନା ଏଗୁଡ଼ା ହେଉଛି ଡିଜିଟାଲ କମ୍ପ୍ୟୁଟରାଇଜଡ ହିୟରିଂ ଏଡ୍। ୟା ଭିତରେ ଗୋଟେ ମିନି କମ୍ପ୍ୟୁଟର ବା ଗୋଟେ ଚିପ୍ ଅଛି, ଯେଉଁଟାକି କମ୍ପ୍ୟୁଟରର ସଫ୍ଟୱେୟାର ଦ୍ୱାରା ଆପଣଙ୍କ ଲସ୍ ହିସାବରେ ପ୍ରୋଗ୍ରାମିଂ କରାଯାଏ। ତେଣୁ ୟାର ଦାମ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର 12,490ରୁ ଆରମ୍ଭ ହୋଇ ଧୀରେ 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 25,000, 35,000, 1 ଲକ୍ଷ, 2 ଲକ୍ଷ, ଏମିତି ହେଇ ହେଇ 8 ଲକ୍ଷ ପର୍ଯ୍ୟନ୍ତ ବି ରହିଛି। ଆଚ୍ଛା, ଏବେ ଦେଖିବା ଯଦି ମୁଁ ବ୍ୟାଟେରୀ ପକାଇବାକୁ ଚାହୁଁନି, ମୁଁ ଚାହୁଁଛି ରିଚାର୍ଜେବଲ୍, ରିଚାର୍ଜ କରି ଯେମିତି ମୁଁ ମୋବାଇଲ ରିଚାର୍ଜ କରୁଛି ସେମିତି ଯଦି ମେସିନ୍ କିଛି ଆମେ ଦେଖିବା। ଏହା ସିଗ୍ନିଆ କମ୍ପାନୀର ଗୋଟେ କାନ ମେସିନ୍ ଯେଉଁଟାକି ରିଚାର୍ଜ ହୋଇପାରିବ। ଏଇ କାନ ମେସିନ୍ ୟା ଭିତରେ ଏମିତି ରହିଲା, ଆପଣ ୟା ସାମ୍ନାରେ ଆଡାପ୍ଟର ଲଗେଇ ୟାକୁ ଚାର୍ଜ କରିପାରିବେ। ଚାର୍ଜ କରିବା ପରେ ୟା ସାମ୍ନାରେ ଟିପ୍ ବା ଯେଉଁ ପ୍ଲାଷ୍ଟିକ୍ର ଯେଉଁଠି କାନକୁ ଯିବ ତାକୁ ଲଗେଇ ଆପଣ କାନରେ ଏମିତି ଲଗେଇ ପାରିବେ। ଏସବୁ ହେଉଛି କମ୍ପ୍ୟୁଟରାଇଜ୍, ତେଣୁ କମ୍ପ୍ୟୁଟରରେ ପ୍ରୋଗ୍ରାମିଂ ହୋଇ ତାପରେ ଲଗେଇବା। ସେଇଥିପାଇଁ କୁହାଯାଏ ଯେ ଆପଣଙ୍କର ଶ୍ରବଣ ପରୀକ୍ଷା କାନ ମେସିନ୍ ଲଗେଇବା ପୂର୍ବରୁ ନିହାତି ଜରୁରୀ। ଅନଲାଇନ୍ରୁ କିଣିଲେ ଆପଣ ଶ୍ରବଣ ପରୀକ୍ଷା କରିନାହାନ୍ତି, ମନ ଇଚ୍ଛା ଆପଣ ଯଦି ଭଲ୍ୟୁମ୍ ସେଟ୍ କରିବେ ତାହା କାନକୁ କ୍ଷତି ପହଞ୍ଚାଇଥାଏ। କାହିଁକିନା ଶ୍ରବଣ ପରୀକ୍ଷା ଯେଉଁଟା ପିଓର ଟୋନ୍ ଅଡ଼ିଓମେଟ୍ରି କରାଯାଏ ସେଇଟା ଆପଣଙ୍କର 7ରୁ 8ଟା ଫ୍ରିକ୍ୱେନ୍ସିରେ ଟେଷ୍ଟ କରାଯାଏ। ତ 7ଟାରୁ 8ଟା ଫ୍ରିକ୍ୱେନ୍ସିରେ ଆପଣଙ୍କର କେମିତି ହିୟରିଂ ଲସ୍ ଅଛି, ତା ପ୍ୟାଟର୍ନ କ'ଣ ଅଛି, କେତିକି ଲସ୍ ଅଛି ସେଇଟା ଜାଣିକି ତାପରେ କମ୍ପ୍ୟୁଟରରେ ପ୍ରୋଗ୍ରାମିଂ କରାଯାଏ। ତ ସ୍ପେସିଫିକ୍ ଆପଣଙ୍କ ପାଇଁ ଯେତିକି ଦରକାର ସେତିକି ମେସିନ୍ ଆଉଟପୁଟ୍ ଦିଏ। ତ ଏଇଟା ଗଲେ ଗୋଟେ ରିଚାର୍ଜେବଲ୍। ନେକ୍ସଟ ଆପଣଙ୍କର ଏଇଟା ଗୋଟେ premium hearing aid. Premium hearing aid means ଟିକେ କଷ୍ଟ ଆଉ ଅଧିକା। ଏଇ ହିୟରିଂ ଏଡ୍ଟି 2,40,000 ଗୋଟେ ପେୟାରକୁ 2,40,000। ଏଥିରେ ଆପଣଙ୍କର ରିଚାର୍ଜେବଲ୍ ହେବା ସହିତ ଏଥିରେ ପାୱାର ବ୍ୟାଙ୍କ ଅଛି। ଦେଖନ୍ତୁ ଏଇଟା ଅନ୍ କଲା ମାନେ ଆପଣ ଖୋଲିଲା ମାନେ ସେଥିରେ ଆପଣଙ୍କର ଲାଇଟ୍ ଜଳିଲା, ତାମାନେ ଇଏ ଚାର୍ଜ ମନକୁ ମନ ହେଇ ଚାଲିଛି। ତ ଏଇଟାକୁ ଆପଣ କାଢ଼ିଲେ, ବ୍ୟାଟେରୀ ଯେତେବେଳେ କାଢ଼ିଲେ ଆପଣ ସେଇଠୁ ସେ ମନକୁ ମନ ଅନ୍ ହେଇଗଲା, ଗୋଟେ ମ୍ୟୁଜିକ୍ ଆସିକି ସେ ଅନ୍ ହେଇଗଲା। ତ ଏଇଟାକୁ ଆପଣ କ'ଣ କରିବେ, କାନ ଭିତରକୁ ଲଗେଇ ପାରିବେ। ଏହା ବହୁତ ସ୍ଲିମ୍, ମାନେ ପ୍ରାୟ ଜଣାପଡ଼ିବ ନାହିଁ। ମୁଁ ଦୁଇ ପଟରେ ଲଗେଇକି ଆପଣଙ୍କୁ ଦେଖେଇବି। ପ୍ରାୟ ସେତେ ଜଣାପଡ଼ିବ ନାହିଁ, କିନ୍ତୁ ଆଜିକାଲିର ଯେଉଁମାନଙ୍କୁ ହିୟରିଂ ଲସ୍ ହେଉଛି, ଶୁଣିବା ଅସୁବିଧା ହେଉଛି, ସେମାନେ ପ୍ରାୟ ଚେଷ୍ଟା କରୁଛନ୍ତି ଯେ କାନ ଭିତରର ମେସିନ୍ ଲଗେଇବା ପାଇଁ। ସେ କାନ ଭିତରର ମେସିନ୍ ବି ମୁଁ ଦେଖାଉଛି ଆପଣଙ୍କୁ, କିନ୍ତୁ ମୁଖ୍ୟ ଜିନିଷ ହେଉଛି କାନ ଭିତରର ମେସିନ୍ ସମସ୍ତଙ୍କ ପାଇଁ ନୁହେଁ। କେଉଁମାନଙ୍କ ପାଇଁ? ଯେଉଁମାନଙ୍କର ଲସ୍ ମ୍ୟାକ୍ସିମମ୍ 70ରୁ 80 ଡେସିବେଲ୍ ଯାଏଁ ଅଛି, ମଡରେଟଲି ସିଭିୟର ଆପଣଙ୍କର ହିୟରିଂ ଲସ୍ ଯଦି ଅଛି, ଆପଣ ଏଇ କାନ ଭିତରର ମେସିନ୍ ଲଗେଇ ପାରିବେ। ପ୍ଲସ୍ ଆପଣଙ୍କ ଇୟର୍ କେନାଲ୍, କାନର ଯେଉଁ ହୋଲ୍ଟି, ସିଏ ଠିକ୍ଠାକ୍ ଥିବା ଦରକାର, ସେଥିରେ କୌଣସି ନେକ୍ରୋସିସ୍ ବା ଷ୍ଟେନୋସିସ୍ ସେ ଜିନିଷ ନ ହେବା ଦରକାର। ତା ମାନେ କ'ଣ, କାନର କେନାଲ୍ଟି ଯଦି ଛୋଟିଆ ଅଛି, ବହୁତ ଛୋଟ ଅଛି, ତେଣୁ ଏଇ ମେସିନ୍ ତା ଭିତରେ ଯାଇପାରିବ ନାହିଁ। ତେଣୁ ଭିଡ଼ିଓ ଏଣ୍ଡୋସ୍କୋପି କାନର କଲା ପରେ ଏବଂ କାନ ପରୀକ୍ଷା କଲା ପରେ ଜଣାପଡ଼େ ଯେ ଏଇ ମେସିନ୍ଟି ଲାଗିପାରିବ ନା ନାହିଁ। ଏଇ ମେସିନ୍ କାନର ମାପ ନେଇ ବି ତିଆରି ହେଇପାରିବ, ରେଡ଼ିମେଡ଼୍ ବି ଆସେ। ରେଡ଼ିମେଡ଼୍ ଆସିଲେ ତା ସାମ୍ନାରେ ଲାଗିଥିବା ରବର ଆପଣଙ୍କ କାନ ସାଇଜ୍ ଅନୁସାରେ ଚେଞ୍ଜ କରିକି ତାକୁ ଲଗାଯାଏ। ଏହା ମଧ୍ୟ ଗୋଟେ ରିଚାର୍ଜେବଲ୍ ହିୟରିଂ ଏଡ୍, କାହିଁକିନା କାନ ଭିତରର ମେସିନ୍ ଯେଉଁଟା ବ୍ୟାଟେରୀ ପଡ଼େ ସେ ପ୍ରତି 3-4 ଦିନରେ ବ୍ୟାଟେରୀ ସରିଯାଏ। ତେଣୁ ପ୍ରାୟ ଲୋକ ଚେଷ୍ଟା କରନ୍ତି ଯେ ଏଇ ରିଚାର୍ଜେବଲ୍ ହିୟରିଂ ଏଡ୍ ହେଲେ ଆପଣଙ୍କୁ ବାରମ୍ବାର ବ୍ୟାଟେରୀ ଚେଞ୍ଜ କରିବାକୁ ପଡ଼ିବ ନାହିଁ। ତ ଏଇଟା ବି ମୁଁ ଲଗେଇକି ଦେଖାଉଛି ଆପଣଙ୍କୁ। ପ୍ରାୟ ସେ ଭିତରେ ଲୁଚିକି ରହିଯାଏ, ଆପଣଙ୍କୁ ବାହାରୁ କୌଣସି ଲୋକ ଦେଖିକି ଜାଣିପାରିବନି ଯେ ଆପଣ କାନ ମେସିନ୍ ଲଗେଇଛନ୍ତି ବୋଲି। କିନ୍ତୁ ଏହା ଆପଣଙ୍କର ବେଶୀ ଲସ୍ ଥିଲେ, ସିଭିୟର ଟୁ ପ୍ରୋଫାଉଣ୍ଡ 90% 100% ଯଦି ଲସ୍ ଅଛି, ତାହେଲେ ଏଇ ମେସିନ୍ ଲାଗିପାରିବ ନାହିଁ। 70ରୁ 75 ଏଇ ପାଖାପାଖି ଯଦି ଲସ୍ ଅଛି, ଏଇଟା ଆପଣ ଲଗେଇ ପାରିବେ। ତେଣୁ ଯେତେ ଜଲ୍ଦି ଆପଣ କାନ ମେସିନ୍ ଲଗାଉଛନ୍ତି, ଶୁଣିବା ଅସୁବିଧା ହେବାର ବହୁତ ଜଲ୍ଦି ଆପଣ ଲଗାଉଛନ୍ତି, ତେଣୁ ଆପଣଙ୍କ ପାଖରେ ଅପସନ୍ ଟିକେ ଅଧିକା ରହିବ। ତେଣୁ ଆପଣ ବେସିକାଲି ଗୋଟେ ଆଇଡ଼ିଆ ପାଇଲେ ଯେ ନର୍ମାଲ ହିୟରିଂ ଏଡ୍ ଯେଉଁଟା କାନ ପଛପଟେ ରହୁଛି, ସେ 12,490 ପାଖାପାଖିରୁ ଆରମ୍ଭ ହେଇଯାଉଛି, ଯେଉଁଟାକି କମ୍ପ୍ୟୁଟରାଇଜଡ କାନ ପରୀକ୍ଷା କରାଇ ତାପରେ ସେଇଟା ଲଗାଇବା ଦରକାର। ତା ଉପରକୁ ଉପରକୁ 25,000, 35,000, 1,10,000 ଏମିତି ସବୁ ଆସୁଛି। ରିଚାର୍ଜେବଲ୍ ହିୟରିଂ ଏଡ୍ ଯେଉଁଟା ଆସେ, ରିଚାର୍ଜେବଲ୍ ହିୟରିଂ ଏଡ୍ ଆପଣଙ୍କର ପାଖାପାଖି 80ରୁ 90 ହଜାରରୁ ଆରମ୍ଭ ହୋଇ 8 ଲକ୍ଷ ଯାଏଁ ଅଛି। ଏବେ ଆଜିକାଲି କ'ଣ ଆସିଛି, ଫୋନାକ୍ ହଉ, ସିଗ୍ନିଆ ହଉ, ସେମାନେ ବ୍ଲୁଟୁଥ୍ ହିୟରିଂ ଏଡ୍ ମଧ୍ୟ ଆଣିଛନ୍ତି। ବ୍ଲୁଟୁଥ୍ ହିୟରିଂ ଏଡ୍ କ'ଣ? ଆପଣଙ୍କ ମୋବାଇଲରେ କଲ୍ ଆସିଲା, ଆପଣଙ୍କୁ ଆଉ ମୋବାଇଲ କାନ ପାଖକୁ ନେବାକୁ ପଡ଼ିବନି। ଯେମିତି ଏଇ ଯେଉଁଟା simple hearing aid, basic hearing aid, ୟା ପାଖକୁ ମୋବାଇଲ ଆଣିକି ରଖିବାକୁ ପଡ଼ିବ। କିନ୍ତୁ ଯେଉଁଟା ବ୍ଲୁଟୁଥ୍ ହିୟରିଂ ଏଡ୍, ବ୍ଲୁଟୁଥ୍ ହିୟରିଂ ଏଡ୍ରେ କ'ଣ କରିବେ ଆପଣ? ମୋବାଇଲର କଲ୍ ବଟନ୍ ରିସିଭ୍ କଲେ, ଏଇଠି ଡାଇରେକ୍ଟ ଆପଣ ହିୟରିଂ ଏଡ୍ରେ ଶୁଣିଲେ। ତେଣୁ ସେଥିରେ ଆପଣଙ୍କୁ ବ୍ଲୁଟୁଥ୍ ଅପସନ୍ ବି ମିଳିବ। ବ୍ଲୁଟୁଥ୍ ହେଲେ ତାହା ଆଉ ଟିକେ ଅଧିକା କଷ୍ଟ। ଆଜିକାଲିର ପ୍ରାୟ ମେସିନ୍ IP68 rating ଆସୁଛି, ତେଣୁ ସେଗୁଡ଼ା ଡଷ୍ଟ ପ୍ରୁଫ୍ ଆଉ ୱାଟର ପ୍ରୁଫ୍। ପ୍ରାୟ ଜାଗାରେ ଆପଣ ଦେଖିବେ ଯେ କୁହାଯାଏ ଯେ ପାଣିଠୁ ବଞ୍ଚେଇକି ରଖିବେ। କ'ଣ ପାଇଁ? ପାଣିଠୁ ବଞ୍ଚେଇକି ରଖିଲେ ଆପଣଙ୍କ ମେସିନ୍ଟି ଅଧିକ ଦିନ ଚାଲିବ। ଆଉ ୱାରେଣ୍ଟି ଯେଉଁ 2 ବର୍ଷର ୱାରେଣ୍ଟି ମିଳେ, ସେଥିରେ ଆପଣଙ୍କର ୱାଟର ଡ୍ୟାମେଜକୁ କଭର କରାଯାଏ ନାହିଁ ପ୍ରାୟ ଜାଗାରେ। କିନ୍ତୁ ଆପଣଙ୍କ ମେସିନ୍ ଯଦି ୱାଟର ପ୍ରୁଫ୍, ତାହେଲେ ୱାଟର ଡ୍ୟାମେଜ୍ ସେଥିରେ ହେବ ବି ନାହିଁ, ଆଉ ୱାଟର ଡ୍ୟାମେଜ୍ ହେଲେ ବି ସେ ୱାରେଣ୍ଟିରେ କଭର କରିବ। କିନ୍ତୁ ୱାଟର ପ୍ରୁଫ୍ ହିୟରିଂ ଏଡ୍ ଆପଣଙ୍କର ନିହାତି ଅଧିକା ଦାମ ପଡ଼ିବ। ତେଣୁ ଏହା ଥିଲା କାନ ମେସିନ୍ ଉପରେ କିଛିଟା ଆଲୋଚନା। ଭେଟ ହେବା ନେକ୍ସଟ ଏପିସୋଡ଼ରେ।